ସେଇଟା ଉପର ବାଲାର ଖେଳ। ଯଦି ହେଇଗଲା ତାହେଲେ ତ ମୁଁ ଝିଙ୍ଗା ଲାଲା ଆଉ କ'ଣ। ଆରେ ଯାହା ବି ହେଲେ ରଡ଼ ଟୋକାଟା ମୁଁ ଆଗରୁ କହିଛି। ଆଉ ମୁଁ ତ ଜାଣିଛ ଆଉ ଟିକେ ମୁଁ ତ ନିଜେ ଛାତିରେ ହାତ ବାଡ଼େଇ କହିବି ମୁଁ ଗୋଟେ ବହୁତ ଭଲ ସ୍ତ୍ରୀ ହେଇପାରିବି ଆଉ ଗୋଟେ ଭଲ ବୋହୂ ବି ହେଇପାରିବି। ତାଙ୍କ ମନ୍ତବ୍ୟ କିଛି ଭୁଲ ନୁହଁ। ଯାହା ହଉ ସେ କେମିତି ଜଜ୍ କରି କହିଲେ। ଯାହା ବି ହେଲେ ସାଂସଦ ମୁଣ୍ଡରେ ବୁଦ୍ଧି ପ୍ରବଳ ଆଉ ମୋତେ ମାପି ଦେଇଛନ୍ତି ପୁରା ଆଉ। ସେଇଟା ଉପର ବାଲାର ଖେଳ। ଯଦି ହେଇଗଲା ତାହେଲେ ତ ମୁଁ ଝିଙ୍ଗା ଲାଲା ଆଉ କ'ଣ। ଆରେ ଯାହା ବି ହେଲେ ରଡ଼ ଟୋକାଟା ମୁଁ ଆଗରୁ କହିଛି। ଆଉ ମୁଁ ତ ଜାଣିଛ ଆଉ ଟିକେ ହାଣ୍ଡୁ ଟୋକା ଟିକେ ଦେଖିଲେ ମୋର ଟିକେ ନାଳଅଂଶ ଟିକେ ଅଧିକ ହେଇଯାଏ ଆଉ ତା ଛଡ଼ା ସେ ପୁଣି ଅନୁଭବ ମହାନ୍ତି। ଖାଲି ସେତିକି ନୁହଁ, ହିରୋକୁ ଆଡ଼େ ସାଂସଦ ଗଲା ବହି ଗୁଣ୍ଡ ଆଉ କ'ଣ। ରାଣୀ ପଣ୍ଡା କହିବନି, କାମରେ କରି ଦେଖେଇବ। ଆଉ କ'ଣ ମୁଁ ଦେବି ସେଇଟା ସିଏ ବୋଧେ ସ୍ୱପ୍ନରେ କେବେ ଭାବିନଥିବେ। ଆଉ ମୁଁ ତ ମନରେ ସ୍ଥିର କରି ରଖିଛି ଆଉ ବାଲିଯାତ୍ରା ପଡ଼ିଆ ବୁକିଂ କରିକି 3 ଦିନ ଯାକ ଅନ୍ନଛତ୍ର ଖୋଲିବି। ସକାଳ 6ରୁ ରାତି 12 ଲୋକ ଖାଇବେ। ଷ୍ଟାର୍ଟରରେ ଆସିବ ଆମର ରସଗୋଲା, କଦଳୀ, ବସା ଦହିକୁ ଜିଲାପି ଆଉ ଯେତେ ଯିଏ ଖାଉଛ ଖାଅ ଆଉ ଖାଅ, ଆମ ଘଇତା ମାଇକିନା ଆଶୀର୍ବାଦ ଦିଅ ଯାଅ। ମୁଁ ତ ଗୋଲ୍ଡକୁ ବହୁତ ଭଲ ପାଏ। ସାରା ଓଡ଼ିଶାର ଲୋକ ଜାଣିଛନ୍ତି ଗୋଲ୍ଡ ପାଇଁ ମୁଁ ପାଗଳ। ମୁଁ ଖାଇବିନି, ଭିକାରୀ ରହିବି, କିନ୍ତୁ ଗୋଲ୍ଡ ପିନ୍ଧିବି। ଯଦି ସେମିତି ସତରେ ଘଟେ ପାଦକୁ ଗୋଟେ ସୁନାର ଚପଲ ପିନ୍ଧେଇ ଦେବି ଆଉ କ'ଣ। ହଁ, କାହିଁ ପିନ୍ଧି ପାରିବେନି। ସେ ଜାଣିନାହାନ୍ତି ରାଣୀ ପଣ୍ଡା ଦିଲ୍ କ'ଣ। ଆଉ ଓଡ଼ିଶା ଲୋକ ଜାଣିଛନ୍ତି ରାଣୀ ପଣ୍ଡା ଦିଲ୍ କ'ଣ। ରାଣୀ ପଣ୍ଡା କ'ଣ କରିପାରିବ, କ'ଣ କହିଛି, କ'ଣ କରିବ ଲୋକ ଜାଣିଛନ୍ତି। ଅନୁଭବ ମହାନ୍ତିଙ୍କୁ ମୁଁ ଏମିତି ଦେଖାହେବି, ସରପ୍ରାଇଜ୍ ରହିବ। କେହି କିଛି ଭାବିପାରିବେନି, ବ୍ଲାଙ୍କ ହେଇଯିବେ ସମସ୍ତେ। କ'ଣ ଘଟୁଛି କିଛି ବୁଝି ହେଉନି। ରାଣୀ ପଣ୍ଡା କହିବନି, କାମରେ କରି ଦେଖିବ। ଆଉ ଦେଖି ସାରିଲା ପରେ ଯାହାର ଫାଟିବା କଥା ଫାଟିବ, ଯାହାର ଜଳିବା କଥା ଜଳିବ, ଯାହାର ପୋଡ଼ିବା କଥା ପୋଡ଼ିବ ଆଉ କ'ଣ।